ମା ଘଣ୍ଟେଶ୍ୱରୀ ସାହିତ୍ୟ ଘର ଚିପିଲମା ବା ଘଣ୍ଟି ସାହିତ୍ୟ ଘର ତରଫରୁ ତାହାର 37ତମ ଅନଲାଇନ୍ ଆସର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଖୁବ୍ ସମାରୋହରେ ଆୟୋଜିତ ହୋଇଅଛି। ଏହି ଅବସରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜର ପ୍ରାଧ୍ୟାପକ ଡକ୍ଟର ଶ୍ୟାମ ଭୋଇ ଆଲୋଚକ ଭାବରେ ଯୋଗଦେଇ କବୟିତ୍ରୀମାନଙ୍କର କବିତାକୁ ସମୀକ୍ଷା କରିଛନ୍ତି ଏବଂ ସାହିତ୍ୟର ବିଭିନ୍ନ ଦିଗ ଉପରେ ମଧ୍ୟ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କବୟିତ୍ରୀ ରଞ୍ଜିତା ହୋତା, ପ୍ରୀତିନନ୍ଦା ପାଣିଗ୍ରାହୀ, ଶିବାନୀ ପାଢ଼ୀ, ବିଚିତ୍ରା ବାଗ, ଅଙ୍କିତା ନିବାସ ସାହୁ ଓ ମିନତୀ ଦାସ ନିଜର ସ୍ୱରଚିତ ସମ୍ବଲପୁରୀ କବିତା ପଢ଼ିଥିଲେ। ଆସରକୁ ସୁନ୍ଦର ଭାବରେ ସଂଯୋଜନା କରିଥିଲେ ବସନ୍ତପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମୋହିନୀ ହୋତା। ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ କଳାହାଣ୍ଡି ଭବାନୀପାଟଣାର ଛାତ୍ରୀ ସଦିଚ୍ଛା ଗହିର। ପରିଚାଳନା କରିଥିଲେ ସୁଧାଂଶୁ ଭୂଷଣ ଷଣ୍ଢ ଏବଂ ଆସର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସମ୍ପାଦକ ତରୁଣୀ ସେନ ମେହେର ଆଜ୍ଞା। ଏହି ଅବସରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 55 ଜଣ ସାହିତ୍ୟପ୍ରେମୀ ଯୋଗଦେଇ ଆସରଟିକୁ ସଫଳ କରିଥିଲେ। ଆସରରେ ନିଜର ମତ ପ୍ରକାଶ କରି ଘଣ୍ଟି ସାହିତ୍ୟ ଘର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ଏହିପରି ଭାବରେ ଆସରଟି ସଫଳ ମଣ୍ଡିତ ହୋଇଥିଲା। ଧନ୍ୟବାଦ।